ଭଦ୍ରକ ଜିଲ୍ଲା ବନ୍ତା ବ୍ଲକ ଓଡ଼ଙ୍ଗ ମିଶନ ଶକ୍ତି ଗୃହ ସ୍ଥାନାନ୍ତର ନେଇ ବିବାଦ ଦେଖାଦେଇଛି। ଓଡ଼ଙ୍ଗ ରାଜୀବ ସେବା କେନ୍ଦ୍ର ପରିସରରେ ଏହାର ଚାଲୁ ରହିଥିଲା। ଇତିମଧ୍ୟରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମିଶନ ଶକ୍ତି ଗୃହ ନିର୍ମାଣ ସରିଛି। ମାତ୍ର ଏବେ ରାଜନୈତିକ ଆକ୍ରୋଶ ରଖି ଖାଲି ଥିବା ପାରାବନ୍ଧ ବିଦ୍ୟାଳୟକୁ ଏହା ସ୍ଥାନାନ୍ତର ହୋଇଛି, ଯାହାକୁ କସ୍ତୁରବା ମହିଳା ସଂଘର ବହୁ ମହିଳା ବିରୋଧ କରିଛନ୍ତି। ଏପରିକି ଉକ୍ତ ସ୍କୁଲରୁ କାଗଜପତ୍ର ଓ ମେସିନାରୀ ଜିନିଷକୁ ମହିଳା ଗୋଷ୍ଠୀ ଆଣି ପୁନର୍ବାର ସଂଘ ଘର ରଖିଛନ୍ତି। ପୂର୍ବରୁ ରାଜୀବ ସେବା କେନ୍ଦ୍ର କିମ୍ବା ମିଶନ ଶକ୍ତି ଗୃହରେ କାର୍ଯ୍ୟ ହେଉ ବୋଲି ମହିଳାମାନେ ଦାବି କରି ଆସୁଥିଲେ। ଅନ୍ୟପକ୍ଷରେ ଉଭୟ ଗୋଷ୍ଠୀ ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା ଚାହିଁଛନ୍ତି। ଆଜି ଖରାବେଳେ ସବୁ କେହି ନଥିବା ବେଳେ ସେମାନେ ଚାବି ଭାଙ୍ଗିକି ଜିନିଷପତ୍ର ସବୁ ନେଇଯାଇଥିଲେ। MBK କିଛି CIP ଆଉ ସରପଞ୍ଚଙ୍କ ପୁଅ ଏଇମାନେ ଆଉ କିଛି ତାଙ୍କର ସାଙ୍ଗସାଥିମାନେ ଏମିତି ଆସିକି ଯେ ଜୋର ଜବରଦସ୍ତ ତାଲା ଭାଙ୍ଗିକି ଜିନିଷ ସବୁ ନେଇଯାଇଥିଲେ। ତ ଆମ ଓଡ଼ଙ୍ଗ ଲୋକର ମ୍ୟାମ୍ ଗ୍ରୁପ୍ର ମହିଳାମାନେ ସବୁ ଜିନିଷକୁ ଯାଇକି ଉଦ୍ଧାର କରିଛନ୍ତି, ଆଣିକି ମିଶନ ଶକ୍ତି ଘରେ। ଆଜ୍ଞା, ଆମର ମିଶନ ଶକ୍ତି ଘର ଥିଲା ଓଡ଼ଙ୍ଗର, ଠିକ୍ ଅଛି। ଆମର ମିଶନ ଶକ୍ତି ଘର ରାଜୀବ ଭବନରେ ଯେହେତୁ ଚାଲୁଅଛି, ମିଶନ ଶକ୍ତି ଘର ଆମ ପଛପଟର, କିନ୍ତୁ ଏଠି ଆମର କାର୍ଯ୍ୟକାରୀ କିଛି ହେଉନଥିଲା, ରାଜୀବ ଭବନରେ ଚାଲିଥିଲା। ଏବେ କ'ଣ ହେଇଛି ନା, ଆମର ଜ୍ୟୋତି ପଣ୍ଡା ଯିଏ ଆମର MBK ଦିଦି ଅଛନ୍ତି, ସିଏ ତାଙ୍କ ଗାଁକୁ ତାଙ୍କ ପାରାବନ୍ଧ ସାଇଡ଼କି ସିଏ ତାଙ୍କର ମିଶନ ଶକ୍ତି ଘରଟାକୁ ନେଇଯିବାକୁ ଚାହୁଁଛନ୍ତି। ଯେହେତୁ ଆମର ଓଡ଼ଙ୍ଗର ମିଶନ ଶକ୍ତି ଘର ଅଛି, ଆମର ଏକ ଦାବି ଯେ ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ଓଡ଼ଙ୍ଗର ହିଁ ମିଶନ ଶକ୍ତି ଘର ରହୁ, କାରଣ ଆମର ଓଡ଼ଙ୍ଗର ମିଶନ ଶକ୍ତି ଘର ଅଛି, ସରକାର ତିଆରି କରିଛନ୍ତି। ଯଦି ତାଙ୍କର କିଛି ଅସୁବିଧା ହେଉଛି ମିଶନ ଶକ୍ତି ଘରେ ଚଳିବା ପାଇଁ, ତାହେଲେ ସେଟା ଆପଣ କୁହନ୍ତୁ, ଆମେ ତା ସୁବିଧା କରିଦେବୁ। କିନ୍ତୁ ଆମର ଗୋଟିଏ ଦାବି ଯେ ମିଶନ ଶକ୍ତି ଘର ଯେଉଁଠି ହେଇଛି ସେଇଠି ହିଁ ଆମର ରହୁ। କ'ଣ ହେଇଛି, 3-4 ଦିନ ହେଲା ହେଉଛି କହନ୍ତି ଯେଉଁ ସାଧା ପେପରରେ ସିଗ୍ନେଚର୍ କରି ନେଇଯାଇଛନ୍ତି, ଆଉ ହେଉଛି ନେଇକି କହିଲେ ଆମର ଗୋଟେ ମିଟିଂ ଅଛି, ମିଟିଂ ହେଇନାହିଁ, ଆଉ ଦେଖିଲା ବେଳକୁ ସେ ସିଗ୍ନେଚର୍ କରି ନେଇକି ପାରାବନ୍ଧକୁ ହେଉଛି କ'ଣ ତାଙ୍କ ସଙ୍ଘ ମିଟିଂ ନେଇ ନା ସଙ୍ଘ ଅଫିସ୍ଟା ନେଇଗଲେ। ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହିବ ସରକାର? ଆମର ଦାବି ହେଉଛି ଏଠି ଯେଉଁ ଆମର ଏଠି ରହିହେଉଛି ମିଶନ ଶକ୍ତି, ଯେଉଁଠି ମାନେ ଘର ସରକାର ସେଇଠି ରହିବ। ଆଜି ସାର୍ ଆମେ ଜାଣିନୁ, ସିଏ ଆମ କତୁରୁ 10 ଦିନ ଆଗରୁ ଫର୍ଜରୀ ଦସ୍ତଖତ କରିକି ନେଇ ଯାଇଛି। ଆମେ ଜାଣିନୁ, ମୂର୍ଖ ଲୋକ କିଛି ଜାଣିନୁ, ଆମେ ଦସ୍ତଖତ ଦେଇଦେଇଛୁ। ଦସ୍ତଖତ ଦେଇଦେବାକୁ ସେ ଦସ୍ତଖତ ଦେଖାଇକିରି ଯେଉଁ ଆମର ସଂଘ ଗ୍ରୁପ୍ଟା ଥିଲା ଉଡ଼ଙ୍ଗର, ସେ ମିଶନ ଶକ୍ତି ବୋଲି କହୁଛନ୍ତି, ସେଇଟାକୁ ସେ ନେଇଯାଉଛି ପାରାବନ୍ଧ। ଆମେ ଆଜି କେତେ ବର୍ଷ ହେଲାଣି ଆପଣଙ୍କର ସଂଘ ଗ୍ରୁପ୍? 4 ବର୍ଷ ହେଲା ହେଲାଣି, 4 ବର୍ଷ ହେଲା ହେଲାଣି ଏଇଠି ଚାଲୁଛି, ଏଇଠି ଚାଲୁଛି। ଏବେ ଅଚାନକ ସେ କହୁଛନ୍ତି, ଅଚାନକ ଆମେ ତ ଜାଣିନୁ, ଖରାବେଳେ ଆସିକିରି ଆମେ କାଲି ଜାଣିକିରି ତାଲା ପକେଇଥିଲୁ, ସିଏ ଆଜି ଭାଙ୍ଗିକିରି ନେଇଯାଇଛନ୍ତି, ଆଉ ସିଏ ଭାଙ୍ଗିକି ନେଇଯାଇଛି, ଆଉ ତାପରେ ଆମେ କନୁ ଆମେ ଯାଇକିରି ଆମେ ଜୋର କରିକି ଆମେ ଜିନିଷ ଆମେ ଆମର ନେଇଆସୁ। ଆଉ ଉପରୋକ୍ତ ଘଟଣା ପରେ ପଞ୍ଚାୟତରେ ଅଶାନ୍ତି ଲାଗି ରହିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, CFI ସମାଚାର।